କ'ଣ ହେଉଥିଲା କେଉଁ କାମ କ'ଣ ଜାଣିଥାଏ, ମୁଁ ତ ବୁଢ଼ୀ ନକ ନା, ହଁ କ'ଣ ଜାଣିବି କ'ଣ ଆସୁ। କେବଳ ଦସ୍ତଖତରେ ଚାଲିଛି ଖଲିକୋଟର ବାଦପଲ୍ଲୀ ପଞ୍ଚାୟତ। ଉନ୍ନୟନ କାମ ସମ୍ପର୍କରେ ଜାଣନ୍ତିନି ସରପଞ୍ଚ, ଦରକାର ହେଲେ ଦସ୍ତଖତ ନେଇଯାଆନ୍ତି ଅଫିସର। ସଂରକ୍ଷିତ ଆସନରେ କେହି ପ୍ରାର୍ଥୀ ନ ମିଳିବାରୁ ଦଳିତ ବର୍ଗର ହେମ ନାୟକ ସରପଞ୍ଚ ହୋଇଥିଲେ। ହେମଙ୍କ ସ୍ୱାମୀ ପଞ୍ଚାୟତ ଅଫିସରେ ପିଅନ ଭାବେ କାମ କରନ୍ତି, କିନ୍ତୁ ଦୁହେଁ ଜାଣନ୍ତିନି ପଞ୍ଚାୟତରେ କେମିତି ହେଉଛି କାମ। ଗତ ପାଞ୍ଚ ବର୍ଷରେ କେବଳ 4-5 ଥର ପଞ୍ଚାୟତ ଅଫିସର ମୁହଁ ଦେଖିଛନ୍ତି। ବ୍ଲକ କେଉଁଠି, ବିଡ଼ିଓ କିଏ, ସେ ଜାଣନ୍ତି ନାହିଁ। ଦରମା ଉଠାଇବା ସମୟ ହେଲେ ସ୍ୱାମୀ ଟଙ୍କା ଉଠାଇ ନେଇ ଆସନ୍ତି। କ'ଣ ଦରମାଟା ମିଳୁଛି, ତାଙ୍କ ତ ଅଛି, ବୁଢ଼ା ଯାଉଛି, ଆଣୁଛନ୍ତି, ମିଶିକି ଯାଉଛି, ସାହୁକାର ବାକି ବକର ହେଉଛି, ଦିଆ ହେଉଛି ଆଉ। ପଞ୍ଚାୟତର କାମ କେମିତି ଚାଲିଛି କ'ଣ? ଏବେ ଟିକେ ଭଲ ଚାଲିଛି। କ'ଣ ହେଉଥିଲା କେଉଁ କାମ କ'ଣ ଜାଣିଥାଏ, ମୁଁ ତ ବୁଢ଼ୀ ନକ ନା। ଘରେ ଆଉ ଗୋଟେ ପୁଅ ଯାଇଛି ଯାଦେନ, ଆଉ ଗୋଟେ ପୁଅ ଯେ କୁଆଡ଼େ ବୁଲାବୁଲି କାମ, କିଏ ଡାକିରେ କାମ କଲା, ନହେଲେ ନାନୀ ଘରକୁ ଭଉଣୀ ଘରକୁ, ଘରେ ଏମିତି ରହୁଛି ଆଉ। ହେମ ପାଠଶାଠ ପଢ଼ିନଥିବାରୁ ପଞ୍ଚାୟତରେ କ'ଣ ହେଉଛି, କେତେ କାମ ଆସୁଛି, କେତେ ଟଙ୍କା ଆସୁଛି, ତା ବିଷୟରେ ସେ କିଛି ଜାଣନ୍ତି ନାହିଁ। ପଞ୍ଚାୟତରେ ଯାହା ସବୁ ଉନ୍ନୟନମୂଳକ କାମ ହୁଏ ପଞ୍ଚାୟତର କର୍ମଚାରୀମାନେ ହିଁ କରନ୍ତି। ସରପଞ୍ଚଙ୍କ ପୁଅ ସୁଶାନ୍ତ ଗାଁରେ ମାଟି କାମ କରୁଥିବା ବେଳେ ତାଙ୍କ ବଡ଼ ଭାଇ ରାଜ୍ୟ ବାହାରେ ଦାଦନ ଖଟୁଛନ୍ତି। ଏକ ଝାଟିମାଟି ଘରେ ରହୁଛନ୍ତି ହେମ ନାୟକ। ତାଙ୍କ ସ୍ୱାମୀଙ୍କ ନାମରେ 2016 ଏକ ଇନ୍ଦିରା ଆବାସ ହୋଇଥିଲା, ସେହି ଘରେ ପୁଅ ବୋହୂ ରୁହନ୍ତି। ପଞ୍ଚାୟତ ଅଫିସକୁ ବିଭିନ୍ନ କାମରେ ଆସୁଥିବା ଲୋକଙ୍କୁ ପଚାରିଲେ ସରପଞ୍ଚକୁ ସେମାନେ କେବେ ଦେଖିନଥିବା କହିଛନ୍ତି। ସରପଞ୍ଚ ହେମ ନାୟକ, ଗାଁର ମାନେ ପଞ୍ଚାୟତର ମିଟିଂ କେବେ ଆସୁଛନ୍ତି ଯାଉଛନ୍ତି ଆମେ କେବେ ଯାଇ କେବେ ଭେଟିପାରୁନୁ। ଆଉ ଗାଁ ଇଏ ପଞ୍ଚାୟତର ଉନ୍ନୟନ କାମ ଯେଉଁଭଳିଆ ସେ ଭିଏଲଡବ୍ଲୁ ଆଉ ଜିଆର୍ଏସ୍ ଏଙ୍କ ମାଧ୍ୟମରେ ହେଉଛି, ସରପଞ୍ଚ ପ୍ରତ୍ୟେକ ଗାଁକୁ ଯାଇ ପଲ୍ଲୀ ସଭା କି ଗ୍ରାମସଭା ଏସବୁ କିଛି ଆଲୋଚନା ନାହିଁ। ଏଇ ମାନେ ସରକାରୀ କର୍ମଚାରୀ ଉପରେ କାର୍ଯ୍ୟ ଗୁଡ଼ା ଚାଲିଛି। ଗତ ନିର୍ବାଚନରେ ବାଦପଲ୍ଲୀ ପଞ୍ଚାୟତର ଯେଉଁ ସଂରକ୍ଷଣ ହିସାବରେ ଏଠି ଏସି କୋଟା ଆସିବା ଫଳରେ ଏଠି ଗୋଟିଏ ପରିବାର ଥିଲା ଯେହେତୁ ତାଙ୍କେ ହରିଜନ ଲୋକ, ସେହି ହିସାବରେ ସେ ସରପଞ୍ଚ ନିର୍ବାଚିତ ହୋଇଥିଲେ। କିନ୍ତୁ ସେ ଜଣେ ଅତି ଅସହାୟ ମୂର୍ଖ ଲୋକ, ସିଏ ମାଗି ଚାଚିକି ଚଳନ୍ତି, କିନ୍ତୁ ତା'ର ସୁଯୋଗ ନେଇକରି ଏଇଠି ପଞ୍ଚାୟତରେ ଯେଉଁ ମାନେ ପଞ୍ଚାୟତର ଯେଉଁ ମାନେ ଭିଏଲଡବ୍ଲୁ ଯେଉଁ ପିଓ ଏବଂ ଜିଆର୍ଏସ୍ ଏଇଠି ମାନେ ମାରିଲୁଟି ଚାଲିଛନ୍ତି। ସରପଞ୍ଚ କିଛି ବୁଝୁନଥିବାରୁ ମନମୁଖୀ କାମ କରୁଛନ୍ତି ସରକାରୀ ଅଧିକାରୀ। ଯଦି ସ୍ଥାନୀୟ ଲୋକେ ସତର୍କ ନ ହେବେ, ପ୍ରଶାସନିକ ଅଧିକାରୀ ଦୃଷ୍ଟି ନ ଦେବେ, ତେବେ ବାଦପଲ୍ଲୀ ପଞ୍ଚାୟତରେ ବିପଦ ମାଡ଼ି ଆସିବା ଏକ ପ୍ରକାର ନିଶ୍ଚିତ। ଗଞ୍ଜାମ ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।